କୁଲୁ ଥାଇ ବନେ ନୀତି ପ୍ରତିଦିନେ ବର୍ଷାକୁ ସଙ୍ଗତେ ଘେନି କ୍ଷୁଧା ତୁଷାଇଲେ ଜୀବନ ବିକଳେ ପିଉଥାଏ ଝର ପାଣି। ଚିରନ୍ତନ ଏହି ମହାବାଣୀ ହେଉଛି ସନ୍ଥ କବି ଭୀମଭୋଇଙ୍କ ଲେଖନୀରୁ ନିର୍ଚ୍ଛରିତ। ଅଲେଖ ଅରୂପ ଅଦେକ କେବଳ ଶୂନ୍ୟରେ ବ୍ରହ୍ମ ଉପାସନାର ମୂର୍ତ୍ତିମନ୍ତ ସିଦ୍ଧ ସାଧକ ଓଡ଼ିଶାର ସନ୍ଥ ଭୀମଭୋଇଙ୍କ ଧର୍ମୀୟ ପ୍ରଚାର ମହିମା ଧର୍ମର 66ତମ ମେଳା ସ୍ଥାନୀୟ ଟୋଲ ବ୍ରାହ୍ମଣୀସ୍ଥ ମହିମା ସିଦ୍ଧରତ୍ନ କୁଟୀରରେ ସିଦ୍ଧ ସାଧକ ସମାଜସେବୀ ବୈଦ୍ୟରାଜ ପବିତ୍ର ସବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଅଛି। ବୈଶାଖ ତ୍ରୟୋଦଶୀ ଠାରୁ 3 ଦିନ ବ୍ୟାପୀ ଏହି ମେଳାରେ ଅନେକ ସାଧୁ ସନ୍ଥମାନେ ପଦାର୍ପଣ କରିଥିଲେ। ମହିମା ଧ୍ୱନି ହୁଳହୁଳି ଦେଇ ଶତାଧିକ ମହିଳା ମୁଣ୍ଡରେ କଳସୀ ବୋହି ସଂକୀର୍ତ୍ତନ କରି ନଗର ପରିକ୍ରମା କରିଥିଲେ। ଦୀପ ପ୍ରଜ୍ୱଳନ ଧ୍ୱନି ସ୍ଥାପନ ସମେତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ହୋଇଥିଲା ମୈତ୍ର ସ୍ଥାପନ। ମାନବ ସମାଜରେ ମୈତ୍ର ବନ୍ଧନ ଏକ ଯୁଗ ଯୁଗର। ପୁରାଣ ଯୁଗରୁ ରାଜା ଦଶରଥ ଜଟାୟୁ ଭଗବାନ ରାମ ଓ ସୁଗ୍ରୀବ ଭଗବାନ ଶ୍ରୀକୃଷ୍ଣ ଓ ସୁଦାମା ରାଜା ଦୁର୍ଯ୍ୟୋଧନ ଓ ମହାବଳୀ କର୍ଣ୍ଣଙ୍କ ଭିତରେ ମୈତ୍ର ସ୍ଥାପନ ହୋଇଥିଲା। ସେହିପରି 100 ବର୍ଷ ପୂର୍ବରୁ ଟୋଳ ବ୍ରାହ୍ମଣୀ ଶବର ବଂଶ ଓ ଜୟପାଟନାସ୍ଥ ଖଲିଆଭଟା ଗ୍ରାମର ସିଂ ବଂଶ ଭିତରେ ଥିଲା ମୈତ୍ର ସମ୍ପର୍କ। 100 ବର୍ଷ ପୂର୍ବରୁ ଟୋଳ ବ୍ରାହ୍ମଣୀ ଗାଁରେ ମରୁଡ଼ି ଦେଖାଦେବା ପରେ ବଂଶର ପୂର୍ବଜ ଧାନ କିଣିବାକୁ ଜୟପାଟନା ଅଞ୍ଚଳକୁ ଯାଇଥିଲେ। ସେଠାରେ ସିଂ ପରିବାରର ଆତିଥ୍ୟ ଗ୍ରହଣ କରୁ କରୁ ମୈତ୍ର ସ୍ଥାପନ ଉଭୟଙ୍କ ମଧ୍ୟରେ ହୋଇଥିଲା। ହେଲେ ସେତେବେଳର ମୈତ୍ର ସମ୍ପର୍କ ଦିନକୁ ଦିନ ଲୁପ୍ତ ହେବା ବେଳେ ବର୍ତ୍ତମାନ ଶବର ପିଢ଼ି ଏ ସମ୍ପର୍କକୁ ଜାଣିନଥିଲେ। ସିଂ ବଂଶର ଜଣେ ବ୍ୟକ୍ତି ଖୋଜି ଖୋଜି ପହଞ୍ଚିଥିଲେ ଟୋଳ ବ୍ରାହ୍ମଣୀ ଶବର ବଂଶ ପାଖରେ ଓ ଶବର ବଂଶର ପୂର୍ବଜଙ୍କ ନାମ କହିବା ସହ ଆମେ ମୈତ୍ର ବୋଲି ପ୍ରକାଶ କରିଥିଲେ। ଏହାପରେ ଏହି ମେଳାରେ ସେମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଖଲିଆଭଟା ସିଂ ପରିବାରର 46 ଜଣ ସଦସ୍ୟ ଶବର ପରିବାରର ନିମନ୍ତ୍ରଣ ପାଇ ପହଞ୍ଚିଥିଲେ ସିଦ୍ଧରତ୍ନ କୁଟୀର ଟୋଳ ବ୍ରାହ୍ମଣୀ ଗାଁକୁ। ଏହାପରେ ମୈତ୍ର ଯଜ୍ଞ ଅନୁଷ୍ଠିତ ହୋଇଥିଲା। ହେମନ୍ତ ସିଂ, ସୁମନ୍ତ ସିଂ, ଦିବାକର ସିଂ, ନୀଳାମ୍ବର ସିଂ, ବୈକୁଣ୍ଠ ସିଂ, ତରୁଲତା ସିଂ, ବିନ୍ଦିଆ ସିଂ, ନିରାସିନୀ ସିଂ, ସମ୍ପତ ସିଂ, ରାମନାଥ ସିଂ, ପ୍ରଭାବତୀ ସିଂ, କୁସୁମ ସିଂ, କାହ୍ନୁଚରଣ ସିଂ ପ୍ରମୁଖ 46 ଜଣ ସିଂ ପରିବାରରୁ ଆସିଥିବା ବେଳେ ଶବର ବଂଶରୁ ଚନ୍ଦ୍ରଶେଖର ଶବର, ପ୍ରମିଳା ଶବର, ବୈକୁଣ୍ଠ ଶବର, ସୁଭଦ୍ରା ଶବର, ମୋହନ ଶବର, ହାମା ଶବର, ବୈଦ୍ୟରାଜ ପବିତ୍ର ଶବର, ପଦ୍ମା ଶବର, ପୁଷ୍ପା ଶବର ପ୍ରମୁଖ ସବଂଶ ଉପସ୍ଥିତ ଥିଲେ। ଶବର ବଂଶ ସିଂ ବଂଶକୁ ଆତିଥ୍ୟ ଦେବା ସହ ବସ୍ତ୍ର ଆଭୂଷଣ ଦେଇ ସ୍ୱାଗତ କରି ଗୁରୁଦ୍ୱାରରେ ଶପଥ ଗ୍ରହଣ କରି ଦୀପ ପ୍ରଜ୍ୱଳନ କରିବା ସହିତ ପୂର୍ବ ମୈତ୍ରତାର ପୁନଃସ୍ଥାପନ କରିଥିଲେ। ଯୁଗ ଯୁଗରୁ ମୈତ୍ର ସ୍ଥାପନ କରିଥିଲେ ବୈଦ୍ୟରାଜ ପବିତ୍ର ଶବର। ବ୍ରହ୍ମ ଅବଧୂତ ଓ ସାଧୁମାନେ ଉଭୟ ପରିବାରକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଧୁନିକ ଯୁଗରେ 100 ବର୍ଷ ତଳର ମୈତ୍ର ସମ୍ପର୍କକୁ ପୁନରୁଦ୍ଧାର କରିବାକୁ ନେଇ ଅଞ୍ଚଳର ଲୋକେ ପ୍ରଶଂସା କରିଛନ୍ତି। ଏହା ମାନବ ଜାତି ପାଇଁ ଶିକ୍ଷଣୀୟ ବୋଲି ଲୋକେ ମତ ଦେଇଛନ୍ତି। ସିଦ୍ଧ ସାଧକ ବୈଦ୍ୟରାଜ ପବିତ୍ର ଶବରଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତ ଦିନରାତି ରୁଣ୍ଡ ହୋଇ ମହିମା ଗୋସାଇଁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ରାତିରେ ଭକ୍ତମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ଆଧ୍ୟାତ୍ମିକ ନାଟକ ଶ୍ରୀରାମ ଲୀଳା ମଞ୍ଚସ୍ଥ ହୋଇଥିଲା।